ବୌଦ୍ଧ ଜିଲ୍ଲାର ଦେବଗଡ଼ ଗାଁରେ ରହିଛନ୍ତି ଭାସ୍କର ପ୍ରଧାନଙ୍କ ପରିବାର। ପରିବାରରେ ଏକମାତ୍ର ପୁଅ ବଶିଷ୍ଠଙ୍କ ସହ ବୋହୁ ଓ ଚାରି ନାତି। ନାତିମାନଙ୍କ ମଧ୍ୟରୁ ବଡ଼ ନାତି ମାନସିକ ବିକାରଗ୍ରସ୍ତ। ତାରି ଚିକିତ୍ସା ପାଇଁ ବଶିଷ୍ଠ ଦିନ ରାତି ଏକ କରି ମୂଲ ଲାଗି ଟଙ୍କା ଯୋଗାଡ଼ କରୁଥିଲେ। ଆଜକୁ ପ୍ରାୟ ତିନି ବର୍ଷ ତଳେ ଦିନେ କାମ ପାଇଁ ଯାଇ ବଶିଷ୍ଠ ଦୁର୍ଘଟଣାର ଶିକାର ହେଲେ। ସେବେଠାରୁ ସେ ପାରାଲିସିସରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଲେ। ଏବେ କୁଟୁମ୍ବ ପେଟକୁ ଖାଦ୍ୟ ଯୋଗାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପୁଅର ଚିକିତ୍ସା କଥା ଭାବିଲା ବେଳକୁ କୋହ ସମ୍ଭାଳି ପାରୁନାହାନ୍ତି। ଆଗକୁ ପ୍ରବଳ ବର୍ଷା ଆସୁଛି, ଭଙ୍ଗା କୁଡ଼ିଆ ବା କେତେ ଦିନ ସମ୍ଭାଳି ପାରିବ? କମ୍ସେ କମ୍ ପିଲାଛୁଆଙ୍କ ସୁରକ୍ଷା ପାଇଁ ଘର ଖଣ୍ଡିଏ ହେଲେ ମିଳୁ ବୋଲି କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ବହୁତ ଅସୁବିଧାରେ ଚଳୁଛୁ। ବର୍ତ୍ତମାନ ମୋର ବଡ଼ ପୁଅଟା ପଙ୍ଗୁ ହେଇକିରି ପଡ଼ିଲା, ତାହାକୁ ବି ଯତ୍ନ ବାତନ କରବା ଲାଗି ବି ନାଇଁ, ବାପା ମା ତାର ନେ ଲାଗିଛନ୍, ଆର୍ କାମ କରୁଛଁ, ଶାଳ କାମ ଟିକେ କରିକିରି ପୋଷୁଛଁ ଆମକୁ। ଦୀର୍ଘ ତିନି ବର୍ଷ ହେଲା ଗାଡ଼ି ଆକ୍ସିଡେଣ୍ଟ ହେଇଗଲି, ମୁଇଁ କାମ କରିଯାଉଥିଲି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲି, ଗୋଡ଼ ହାତ ଭାଙ୍ଗିଗଲା, ମୋର ପଙ୍ଗୁ ହେଇକି ବର୍ତ୍ତମାନ ମୁଇଁ ଖଟରେ ପଡ଼ିଛେଁ ସାର୍, ଆର୍ ଉଠି ପାରୁନାହିଁ। ଏଣୁ ମୁଇଁ କାଣା କରିବି, ମୋର ଘର ଦ୍ୱାର ଭାଙ୍ଗିଗଲା, ଜମିବାଡ଼ି କିଛି ନାହିଁ, ଏଥିଲାଗି ବୋଲିକିରି ମୋତେ ଘର ଟିକେ ଆପଣଙ୍କ ଦେହରୁ ଦିଆଯାଉ। ସ୍ୱାମୀ ଆକ୍ସିଡେଣ୍ଟ ହେଲା ତିନି ବର୍ଷ ହେନ, ଯେ ଖଟିଲା ବାଲା ସେ ତ ପଇଲା, କିଏ ଖଟବା? ମୋ ଶ୍ୱଶୁର ମାତ୍ର କହିକି ହଁ ଖଟୁଛ, ଆଠ ଜଣଙ୍କୁ ପୋଷୁଛ ପରିବାର, ଆମେ ଭାରି କଷ୍ଟରେ ଆମେ ଚଳୁଛୁ। ମୋ ଶ୍ୱଶୁର ଆଠ ତିନି ବର୍ଷ ହେନ ସେମାନେ ନିଜେ କରୁଛୁ, ଆର୍ ଆଠ ଜଣ ମୋ ସ୍ୱାମୀ ବେଳେ ଖାଇଲେ ବେଳେ ନାହିଁ, ଘର ନାହିଁ କି ଦ୍ୱାର ନାହିଁ, ଆମେ ବର୍ଷା ପାଣି ହେଲେ ଭାରି ଅସୁବିଧାରେ ଆମେ ଚଳୁଛୁ। ସରକାରୀ ସାହାଯ୍ୟ ଟିକେ ଦେଇତେ ବେଲେ ଭଲ ହେଇଥା। ଘରର ଏକମାତ୍ର କାମିକା ପୁଅ ଘରେ ପଡ଼ି ରହିବା ପରେ ଏହି ପରିବାରର ଦୁଃଖ ଆହୁରି ବଢ଼ିଗଲା। ପୁଅ ଓ ନାତିର ଚିକିତ୍ସା ପାଇଁ ବାରମ୍ବାର ସରକାରୀ କାର୍ଯ୍ୟାଳୟ ଦୌଡ଼ିଛନ୍ତି, ମିଳିଛି ତ କେବଳ ଫମ୍ପା ପ୍ରତିଶ୍ରୁତି। ଜିଇଁବା ପାଇଁ ଏବେ କମାରଶାଳ ହିଁ ଏକମାତ୍ର ସାହାରା। ବୃଦ୍ଧ ଅବସ୍ଥାରେ ପରିବାରର ବୋଝ ମୁଣ୍ଡେଇ ଭବିଷ୍ୟତ ସୁଧାରିବା ଆଶା ନେଇ ଲୁହାକୁ ଆକୃତି ଦେବାରେ ଲାଗିଛନ୍ତି ଭାସ୍କର। ଆଧୁନିକ ଯୁଗରେ କମାରଶାଳରୁ କେତେ ଟଙ୍କା ଅବା ରୋଜଗାର ହେବ, ତଥାପି ଯାହା ମିଳିଲା ସେଥିରୁ ଜୀବନର ସଂଗ୍ରାମ ପାଇଁ ଖାଦ୍ୟ ଯୋଗାଡ଼ ଚାଲିଛି। ଭାସ୍କରଙ୍କ ପରିବାରର ଦୁରବସ୍ଥାକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଯାଇଛି। ଗାଇଡ୍ଲାଇନ୍ ଅନୁସାରେ ଯାହା ଯାହା ସରକାରୀ ସୁବିଧା ଅଛି ସମସ୍ତ ସୁବିଧା ଭାସ୍କରଙ୍କ ପରିବାରକୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ମୋର ପୁଅଟା ଗୋଡ଼ ହାତ ସବୁ ଭାଙ୍ଗିଗଲା ଦୀର୍ଘ ଅଧିକ ତିନି ବର୍ଷ ହେଲା। ତାପରେ ମୁଇଁ ଆଜ୍ଞା ବୃଦ୍ଧ ଲୋକ, ତାପରେ ତାର ପିଲା ତିନିଟା ଝିଅ ଗୋଟେ, ଆମେ ବୁଢ଼ା ବୁଢ଼ୀ, ସେମାନେ ଦୁଇ ପ୍ରାଣୀ ଅଭିଅ ମିଶିକିରି ଆଠ ଜଣ, ଏତିକି ଆମେ ଆଜ୍ଞା ଚଳୁଅଛୁଁ। ତାପରେ ଇଗିଡ଼ି ମୁଇଁ ଯେଉଁ ସମୟରେ ବସିକି ସାର୍ ପେଜ ଟୁକେ ଖାଇବା କଥା, ଇଗିଡ଼ି ମୁଇଁ କାମଧାମ କରିକିରି ଲୁହା ଟିକେ ପଜଉଛେଁ, ଶାଳ ଟିକେ କରୁଛେଁ, ଯେନ୍ ମାଣେ ପାଇଲେ ତ ତାହାକୁ ପୋଷୁଛେଁ, ନଥିବା ତ ବୁଢ଼ୀ ଏ ଘର ସେ ଘର ଯାଇକିରି ମାଗିକିରି ମଧ୍ୟ ପେଜ ଖଣ୍ଡେ ଆଣିକିରି ତାହାକୁ ଖୁଆଇବାକୁ ପଡ଼ୁଛେ ସାର୍। ଦୟାକରିକିରି କିନ୍ତୁ ପରିବାରଟାକୁ ଟିକେ ଦେଖନ୍ତୁ, ଆଠଟା ପରିବାର ଭାସି ଯାଉଛୁ ସାର୍, ଏଗିଡ଼ି ଘର ଖଣ୍ଡିଏ ନାହିଁ ସାର୍, ତିନି ବର୍ଷ ହେଲା ଆମେ ବୁଢ଼ା ଲୋକ, ଘର ଟିକେ ନାହିଁ କରିପାରିଲି, ସେ ପିଲା ସବୁ କରି ନେଉଥିଲା, ତାହାରି ଆଶ୍ରୟରେ ଆମେ ଚଳୁଥୁନୁ। ସେଟାକୁ ଆମେ ପୁରା ସାହାଯ୍ୟ କରିବୁ, ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ଦରକାର। ବର୍ତ୍ତମାନ ସରକାର ତ ପୁରା ଖୋଲା ହାତ କରିଛନ୍ତି ଟ୍ରିଟମେଣ୍ଟ ପାଇଁ, ଏ ଭଳିଆ ଲୋକମାନଙ୍କ ଚିକିତ୍ସା ପାଇଁ ମୁଁ ମେଡ଼ିକାଲ ଟିମ୍ ପଠେଇ ତାଙ୍କୁ ଦେଖିଦେବି, ତାଙ୍କର ଯାହା ଦରକାର ପୁରା ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆରମ୍ଭ କରି ଓଏସ୍ଡିଏଫ୍ ସବୁକିଛି ସାହାଯ୍ୟ କରିହେବ। ଦୈବ ଯେମିତି ବୃଦ୍ଧ ଭାସ୍କରଙ୍କ ପରିବାରକୁ ଦୁଃଖର କମାରଶାଳକୁ ଠେଲି ଦେଇଛି, ଯେଉଁଠି ବଞ୍ଚିବା ପାଇଁ ସେମାନଙ୍କୁ ପ୍ରତିଦିନ ନିର୍ଦ୍ଦୟୀ ଭାଗ୍ୟର ଆଘାତ ସହିବାକୁ ପଡ଼ିଛି। ଏହି ଅସହାୟ ପରିବାର ଉଦ୍ଧାର ପାଇଁ ପ୍ରଶାସନ କେବଳ ପ୍ରତିଶ୍ରୁତିରେ ସୀମିତ ନ ରହି ଶୀଘ୍ର ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ସରକାର ଅସହାୟମାନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ କରୁଛନ୍ତି ଅନେକ ଯୋଜନା, କିନ୍ତୁ ଦେବଗଡ଼ ବଶିଷ୍ଠଙ୍କ କ୍ଷେତ୍ରରେ ଏହା ସବୁ ଯେମିତି ଫେଲ୍ ମାରିଯାଇଛି। କହିବାକୁ ଗଲେ ଆଜକୁ ତିନି ବର୍ଷ ତଳେ ବଶିଷ୍ଠ ଏକ ଅଟୋ ଆକ୍ସିଡେଣ୍ଟରେ ପୀଡ଼ିତ ହୋଇଥିଲେ, ଯାହାଫଳରେ ସେ ତାଙ୍କର ଗୋଡ଼ ହାତ ଅକାମି ହୋଇଯାଇଥିଲା। ସେବେଠାରୁ ସେ ଶଯ୍ୟାଶାୟୀ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡ଼ିନି। ତେବେ ଆଗକୁ ଦେଖିବାର କଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବଶିଷ୍ଠଙ୍କୁ କେବେ ସହାୟତା ଯୋଗାଇ ଦେଉଛି। ବୌଦ୍ଧରୁ ଶାଶ୍ୱତ ଦାସ, ଦିଅର୍ଗ ଷ୍ଟଟିମ୍।